ଭିଜିଲାନ୍ସ ଆଲରେ ଡେପୁଟି କଲେକ୍ଟର ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି ଏକକାଳୀନ। ପାଖାପାଖି 9ଟି ସ୍ଥାନରେ ଏହି ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ମଞ୍ଚେଶ୍ୱର ଗାଡ଼କଣା ସ୍ଥିତ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟରେ ଚଢ଼ାଉ ଚାଲିଛି। ରଙ୍ଗାମାଟିଆ ହର୍ଷପ୍ରିୟା ଏନକ୍ଲେଭ ସରସ୍ୱତୀ ଫ୍ଲାଟ୍ରେ ରେଡ୍ ଚାଲିଛି। ଚନ୍ଦକା ନୂଆଗାଁ ସ୍ଥିତ ଫ୍ଲାଟ୍, ବାଲେଶ୍ୱର ସୁନହଟ ସ୍ଥିତ ଦୁଇଟି ଫ୍ଲାଟ୍, ସୁବର୍ଣ୍ଣପୁର ସୋନପୁର ଟାଉନ୍ରେ ଥିବା ଦୁଇଟି ମହଲା ବିଲ୍ଡିଂ, ବାଲେଶ୍ୱର ବାଲିଆପାଳ ନାଇଘାଟିର ପୈତୃକ ଘରେ ଭିଜିଲାନ୍ସ ରେଡ୍ କରୁଛି। ଜଗତସିଂହପୁରରେ ଥିବା ଅଫିସ ଓ ବାସଭବନରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 2 ଜଣ ଡିଏସ୍ପି, 14 ଜଣ ଆଇଆଇସି ଓ 6 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର ବର୍ତ୍ତମାନ ଏକକାଳୀନ 9ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ବିସ୍ତୃତ ଆଲୋଚନା କରିବା ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ରୋଶନ ରଥ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରୋଶନ, ପାଖାପାଖି ଯାହା ସୂଚନା ଆସୁଛି 9ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି, ଚଢ଼ଉ କେତେବେଳୁ ଆରମ୍ଭ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଛି ରୋଶନ? ଦେଖନ୍ତୁ, ଆଜି ସକାଳୁ ଯାହା ସୂଚନା ରହିଛି ଯେ ଜଗତସିଂହପୁରର ଯେ ଡେପୁଟି କଲେକ୍ଟର ଅଛନ୍ତି ତାଙ୍କର ଚିତ୍ତରଞ୍ଜନ ପିଲା, ତାଙ୍କର ପାଖାପାଖି 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ଭୁବନେଶ୍ୱରରେ ଯୋଉଥିରୁ ପାଖାପାଖି ତାଙ୍କର 3ଟି ଫ୍ଲାଟ୍ ରହିଛି, ଗାଡ଼କଣ ମଞ୍ଚେଶ୍ୱର ଅଞ୍ଚଳରେ ଫ୍ଲାଟ୍ ରହିଛି, ରଙ୍ଗମାଟିଆ ଅଞ୍ଚଳରେ ଫ୍ଲାଟ୍ ରହିଛି, ଏବଂ ନୂଆଗାଁ ଚନ୍ଦକା ନୂଆଗାଁ ଅଞ୍ଚଳରେ ଥିବା ଫ୍ଲାଟ୍ 3ଟି ସ୍ଥାନ ସହିତ ବାଲେଶ୍ୱର ସୋନପୁର ଏବଂ ତାଙ୍କର ଯୋଉ ଜଗତସିଂହପୁରର ଅଫିସ ଏବଂ ସରକାରୀ ବାସଭବନ ଅଛି ସେଠି ମଧ୍ୟ ତାଙ୍କର ରେଡ୍ ହୋଇଛି। ରେଡ୍ରେ ପାଖାପାଖି 2 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର ଏବଂ 6 ଜଣ ଏସ୍ପି ନିୟୋଜିତ ହେଇଛନ୍ତି। ଏବଂ କେଉଁଠି ନା କେଉଁଠି 40 ବର୍ଷର ଆପଣ ଯଦି ଭିଜିଲାନ୍ସ ବିଭାଗର କଥାକୁ ଦେଖିବେ ତାହେଲେ ଅଧିକରୁ ଅଧିକ ବଡ଼ ଅଫିସର ଯେଉଁମାନେ ଏ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି, ତେଣୁ କେଉଁଠି ନା କେଉଁଠି ଯୋଉ କୁହାଯାଉଛି ଗୋଟେ ପଟେ ଜିରୋ କଥା କୁହାଯାଉଛି ଦୁର୍ନୀତିକୁ, ସେଥିରେ ଦେଖିବାକୁ ମିଳୁଛି ଯେ ଅଧିକରୁ ଅଧିକ ଏଇ ବଡ଼ ବଡ଼ ଅଫିସର ମାନେ ଦୁର୍ନୀତିରେ ଛନ୍ଦି ହେଇଛନ୍ତି। ଯେଉଁଥିପାଇଁ ଭିଜିଲାନ୍ସ ଏଥର ଆପଣ ଯଦି ଦେଖିବେ ପ୍ରାୟ 270 ମାମଲା ରୁଜୁ କରିଛି ଚଳିତ ବର୍ଷ, ଯେଉଁଥିରୁ 75 ଆୟ ବହିର୍ଭୂତ ସମ୍ପତ୍ତି, ଏବଂ ବଡ଼ କଥା ହେଉଛି 60 ଜଣ କ୍ଲାସ୍ 1 ଅଫିସର ଏଇ ବର୍ଷ ଧରା ପଡ଼ିଛନ୍ତି, ଯାହା ଗତ 5 ବର୍ଷର ସବୁଠୁ ବଡ଼ ରେକର୍ଡ ବୋଲି କୁହାଯାଉଛି। ତେଣୁ ଏଇ ଯୋଉ 160 କୋଟି ଗୋଟିଏ ବର୍ଷରେ ପାଖାପାଖି 160 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହେଇଛି, ତାହା ଯୋଉଠି ନା ଯୋଉଠି ସୂଚାଉଛି ଯେ ଟେବୁଲ ତଳେ ଯୋଉ କାରବାର ହଉଛି ତାହା କେଉଁଠି ନା କେଉଁଠି ଏବେ ମଧ୍ୟ ସବୁ ଅଫିସରେ ଜାରି ରହିଛି। ନିଶ୍ଚିତ ଭାବରେ ସେ 60 କୋଟିରୁ ଅଧିକ ସମ୍ପତ୍ତି ପୁରା ବର୍ଷରେ ଭିଜିଲାନ୍ସ ଜବତ କଲାଣି, ଏବଂ କେଉଁଠି ନା କେଉଁଠି ଆକ୍ଟିଭ ମୁଡ଼ରେ ବର୍ତ୍ତମାନ ଭିଜିଲାନ୍ସ ଆମେ କହିପାରିବା, କାହିଁକିନା ଗୋଟିଏ ପରେ ଗୋଟିଏ ବଡ଼ ଅଧିକାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହେଉଛନ୍ତି। ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର ପାଖାପାଖି ବର୍ତ୍ତମାନ ଏକକାଳୀନ 9ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଭୁବନେଶ୍ୱର ପ୍ରତିନିଧି ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।